ନାରୀ ହିଁ ଶକ୍ତିର ପ୍ରତୀକ। ଆଜିର ନାରୀ କାଲିର ସମ୍ମାନ। ଆଜି ନୂତନ ସଂସଦ ଭବନରେ ନାରୀ ଶକ୍ତି ବନ୍ଦନ ବିଧେୟକ ବିଲ୍ ଆଗତ ହୋଇଛି। ଶତକଡ଼ା 33 ଭାଗ ମହିଳା ସଂରକ୍ଷଣ ପାଇଁ ଏହି ବିଲ୍ରେ ପ୍ରସ୍ତାବ ରହିଛି। ତେବେ ଏଭଳି ଏକ ଐତିହାସିକ ମୁହୂର୍ତ୍ତରେ ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ସ୍ମୃତି ଜୁବେନ୍ ଇରାନୀଙ୍କୁ ଓଡ଼ିଶାର ଖଣ୍ଡୁଆ ପାଟଶାଢ଼ୀରେ ଦେଖିବାକୁ ମିଳିଥିଲା। ଅଲିଭ୍ ଗ୍ରୀନ୍ ସହ ରକ୍ତ ମନ୍ଦାର ରଙ୍ଗର ଧଡ଼ିରେ ମାଣିଆବନ୍ଧି ହସ୍ତତନ୍ତ୍ରର ଝଲକ ଥିବା ଏହି ଶାଢ଼ୀରେ ବେଶ୍ ସୁନ୍ଦର ଦେଖାଯାଉଥିଲେ ସ୍ମୃତି ଇରାନୀ। ନିଜର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ଓଡ଼ିଶାର ବୁଣାକାର ଓ ହସ୍ତଶିଳ୍ପର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିରନ୍ତର ପ୍ରୟାସ ଓ ସହଯୋଗକୁ ପ୍ରଶଂସା କରିବା ସହ ଓଡ଼ିଶାର ହସ୍ତତନ୍ତ୍ରକୁ ଅଦ୍ୱିତୀୟ ଓ ଓଡ଼ିଶାକୁ ହସ୍ତଶିଳ୍ପର ଭଣ୍ଡାର ବୋଲି ଉଲ୍ଲେଖ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସ୍ମୃତିଙ୍କୁ ଭଉଣୀ ବୋଲି ସମ୍ବୋଧନ କରି ଆଜି ଭଳି ଏକ ବିଶେଷ ମୁହୂର୍ତ୍ତରେ ଓଡ଼ିଶାର ଶାଢ଼ୀ ପରିଧାନ କରି ଓଡ଼ିଆ କଳା ସଂସ୍କୃତି କାରିଗରୀକୁ ବିଶ୍ୱ ଦରବାରରେ ଉପସ୍ଥାପନା କରୁଥିବାରୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। COVID-19 ସମୟରେ ଧର୍ମେନ୍ଦ୍ର ପ୍ରଧାନ ହସ୍ତଶିଳ୍ପ ଓ କାରିଗରମାନେ ସହୁଥିବା କ୍ଷତିକୁ ଭରଣା କରିବା ପାଇଁ ଲୋକାଲ୍ ଫର୍ ଭୋକାଲ୍ କାର୍ଯ୍ୟକ୍ରମରେ ମିନିଷ୍ଟ୍ରି ଅଫ୍ ଟେକ୍ସଟାଇଲ୍ ଦ୍ୱାରା ନିଆଯାଉଥିବା ପଦକ୍ଷେପ ବିଷୟରେ ନିଜ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି ସ୍ମୃତି ଜୁବେନ୍ ଇରାନୀଙ୍କୁ ଟ୍ୟାଗ୍ କରିଥିଲେ। ତେବେ ଆଜି ନୂତନ ସଂସଦ ଭବନରେ ନାରୀ ଶକ୍ତି ବନ୍ଦନ ବିଧେୟକ ବିଲ୍ ଆଗତର ଏହି ଶୁଭ ମୁହୂର୍ତ୍ତରେ ଓଡ଼ିଶାର ଖଣ୍ଡୁଆ ପାଟଶାଢ଼ୀ ପିନ୍ଧି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଉଠାଇଥିବା ଫଟୋ ଓ ତାଙ୍କର ଏହି ପୋଷ୍ଟଟି କହିଦେଉଛି ଯେ ଧର୍ମେନ୍ଦ୍ର ପ୍ରଧାନ ହସ୍ତଶିଳ୍ପ ଓ କାରିଗରଙ୍କ ବିକାଶ ପାଇଁ ଯେଉଁସବୁ ପଦକ୍ଷେପ ନେଉଛନ୍ତି ଓ କେନ୍ଦ୍ରରେ ଓଡ଼ିଶାର ହସ୍ତଶିଳ୍ପର ବିକାଶ ପାଇଁ ଯେଉଁ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି ତା'ର ପରିଣାମ ଆଜି ସମଗ୍ର ଭାରତ ଏ ଫଟୋ ମାଧ୍ୟମରେ ଦେଖୁଛି। ଯେଉଁଠି ଓଡ଼ିଶାର କୋଣାର୍କର କଳା ସଂସ୍କୃତି G20ରେ ସ୍ଥାନ ପାଉଛି, ନ୍ୟୁୟର୍କରେ ପ୍ରଦର୍ଶିତ ହେଉଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବି ଓଡ଼ିଶାର ହସ୍ତକଳା ଓ କାରୁକାର୍ଯ୍ୟର ପ୍ରଶଂସା କରୁଛନ୍ତି, କେନ୍ଦ୍ର ଶିକ୍ଷା ଓ ଦକ୍ଷତା ମନ୍ତ୍ରୀ ଭାବେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର କଳା ସଂସ୍କୃତି ହସ୍ତଶିଳ୍ପର ବିକାଶ ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେଇଠି ଏ ରାଜ୍ୟର ସରକାର ଏ ବୁଣାକାର ଓ କ୍ଷୁଦ୍ର ଶିଳ୍ପର ବିକାଶ ଓ ପ୍ରଚାର ପ୍ରସାର ପାଇଁ କ'ଣ କରୁଛନ୍ତି, ଏହା ଆମମାନଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଶେଷରେ କୋଶିଶ କର ହଲ ନିକଲେଗା, ଆଜ ନହିଁ ତୋ କଲ ନିକଲେଗା, ଅର୍ଜୁନ କେ ତିରସା ସଦ ମରୁସ୍ଥଲ ସେ ଭି ଜଲ ନିକଲେଗା। ବ୍ୟୁରୋ ରିପୋର୍ଟ ଅର୍ଗସ ଡିଜିଟାଲ। ବ୍ୟୁରୋ ରିପୋର୍ଟ ଅର୍ଗସ ଡିଜିଟାଲ।